नमस्कार नियम कुफु ए आलोचना को स्वागत करुच्छ अपूर्व जे के भावे राज्य सरकार केंद्र सरकार वर्तमान कोरोना को हरवाई मिलित तो प्रयास करुच्छा लॉकडाउन सटडाउन नाइट कर्फ्यू लागू करा जाउछि केमळी भाबे कोरोना संक्रमण चेन उपरे ब्रेक लगाचिबो किंतु अन्य पटे राज्यर जने विधायिका पूर्वतन मंत्री केमळी भाबे सरकारक नियम को फू कर देउछन्ती एवं बाय बाय उड़ाउछन्ती तार एक चित्र सामना को आसीछि। ए चित्र सामना को आसीछि जे केमळी भाबे विधायिका स्नेहांगिनी छुरिया केमळी भाबे उन्नयनमूलक कार्य उद्घाटन नारे लोकंकु ने मेली करिछन्ती एवं कोरोना बांटिछन्ती। ए चित्र सामना को आसिया परे जनप्रतिनिधि दायित्वहीनता पर मध्य प्रश्नवाची सृष्टि होई छे। प्रथम आसुन रिपोर्ट देखिबा परे आलोचना को आगु को बढ़ाइबा। सबु सारी देले बीजेडी विधायिका स्नेहांगिनी छुरिया कोरोना बेले देखाइले निजर पतियारा आउ लोकंकु मेली करी करिले उद्घाटन आउ बाय बाय करि देले सरकारी नियम को आउ खोला खोली उल्लंघन कले कोविड कटकणा को नजर पकातु ए दृश्य उपरे केमिति सह सह लोकंकु एकाठी करी उद्घाटन करुछंती अत्ताबिरार बीजेडी विधायिका तथा पूर्वतन मंत्री स्नेहांगिनी छुरिया। गोटे पटे सप्ताहत सटडाउन रे रास्ता घाट खा खा आउ गोटे पटे विधायिका राजनैतिक कार्यक्रम करी लोकंक मेली करिछंती। बरगड़ जिला अत्ताबिरा निर्वाचन मंडली भेटेन ब्लॉक रे गाँव मानक विधायिका स्नेहांगिनी छुरिया विभिन्न उन्नयनमूलक कार्य बाहन शताधिक लोकंक मेली करिछंती। धुआपाली ओइलापाली ग्राम पंचायत हाथीपाली गाँव मानक सोलार प्लांट उद्घाटन बाहन हजार हजार लोक भिड़ करी कोविड कटकणा को उल्लंघन करिछंती। एपरिकि सही ब्लॉक रेशम केनाल रास्तार उन्नतीकरण पाई भूमि पूजा करी लोकंक गहळी करिछंती विधायिका। गत 21 तारीख रे बरगड़ जिलापाल कोविड संक्रमण जगु जिल्ला रे कोनोसी धार्मिक सभा बा राजनीतिक सभा बा कोनोसी जनगहळी पूर्ण कार्यक्रम पाई बारण करिछंती आउ सरकारकर एही नोटिस उपरे नजर पकांतु। हेले एटी विधायिका स्नेहांगिनी छुरिया निजे एसबु सरकारी नियम को खोला खोली भावे उल्लंघन करिछंती। आजि सप्ताहत सटडाउन थिले मध्य विधायिका स्नेहांगिनी छुरिया से सब को खातिर न करी एभली कोविड नियम को उल्लंघन करी कार्य करिछंती जहा को नै एबे साधारण रे प्रश्न उठिछि बीजेडी विधायिका कोन आईन रो उर्ध्वरे कहा अनुमति रे विधायिका स्नेहांगिनी छुरिया एते संख्या रे लोकंकु मेली कले हजार हजार लोक उपस्थित थिबा बेले पुलिस प्रशासन जानि पारिलानि केमिति जिला प्रशासन एबे विधायिकांक विरोध रे एक्शन नेबो त आउ आइन सबुबेले ता बाटरे जिबा कथा कहुतबा सरकार एबे आइन कु ठीक बाटरे नेबे त। संबलपुर रु मळा भईंक रिपोर्ट अर्गस न्यूज। आलोचना आम सहित अच्छा विनीता दास आईनजीवी आम सहित अच्छा बीजेपी नेत्री सतरूपा मिश्र और आम सहित अच्छा मलय भोई आम संबलपुर प्रतिनिधि अच्छा। प्रथम आरंभ करने को चाहिए मैडम विनीता दास आईनजीवी मैडम दास जिते बड़े पूरा देश लॉकडाउन सटडाउन कर्फ्यू सहित जुझुची और कोरोना सहित मुकाबला करते जनप्रतिनिधि हिसाब से कार्य होगी एग्जाम्पल सेट करवा कि स्नेहांगिनी छुरिया ये एग्जाम्पल सेट कर ये कोरोना को आम हरवा ना ये भाव कोरोना को बांटुंत उन्नयनमूलक कार्यर उद्घाटन करूना तो बोधे जमापड़ी जे कोरोना को लोकों भितर बांटुंत मैडम स्नेहांगिनी छुरिया कहवाक गले गोटे एम जना पड़गला कि जिते पूरा पावर अच्छा पावर एत मसगुल लोक पोक मछिया जिते कोरोन मरी जाऊटा एम को देखा जा ऑक्सीजन अभाव रे लोक मरी जाऊटा एम को देखा जाटार गोटे मुझे आपंट स्नेहांगिनी मैडम जो नियम उल्लंघन करते मसगुल अच्छा केवल पावर ही दिशुची पोजिशन ही दिशुची जिते केन्द्र सरकार सब नियम को एमाने आमर सब योजना बोल भावुं कहते जिते लोकना को आणुटा तो यहपरी जिनस स्वाभाविक एबे मु आपनको गुटे उदाहरण दोची जेते बेले भुवनेश्वर सांसद श्रीमती अपराजिता षडंगी तांको निज पार्टी ऑफिस खोलीथिले कार्यकर्ता माने तांको देखा करबा पई भी जाउथिले मानुछि टिके भिड़ होइथिला किंतु तांको गृह राष्ट्र मंत्री कैप्टन दिवशंकर मिश्र क्यों आईन बल ऑफिस को बंद करैथिले
ଏହା ଏକ ଗଣତନ୍ତ୍ର ବ୍ୟବସ୍ଥାର ଲୋକଙ୍କୁ ନାଲି ଆଖି ଦେଖେ ମୁହଁ ବନ୍ଦ କରିବାର ବ୍ୟବସ୍ଥା ନୁହଁ କି? ତାହେଲେ ନବୀନ ବାବୁ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣଙ୍କର ଆଶା ଅଛି ନା ଆଶା ନାହିଁ? ହେଇପାରିବନି, କାରଣ ଏମାନଙ୍କର ତ ସବୁ ସରକାର ଏମାନଙ୍କର ସବୁ ଚାଲିଛି। ଯେତେବେଳେ ନବୀନ ବାବୁ କହୁଛନ୍ତି ଆଇନ ତା ବାଟରେ ଯିବ, ଯଦି ସେ ଏପରି କରିବା ଲାଗି ଚାହୁଁଛନ୍ତି ତାଙ୍କର ଉପରେ କିଛି ଏକ୍ସନ ନେବେ ତାହେଲେ ନିଅନ୍ତୁ, ଇମିଡିଏଟ୍ ନେଇଥାନ୍ତେ ଏକ୍ସନ। ଅନ୍ୟ ଲୋକଙ୍କ ଉପରେ ଏକ୍ସନ ନିଆ ହଉଛି, ମାସ୍କ ନ ପିନ୍ଧିଲେ ଫାଇନ ପଡୁଛି, କୋଭିଡ ନିୟମ ମାନିଲେ ସାଧାରଣ ଲୋକଙ୍କୁ ଫାଇନ ପଡୁଛି, ସାଧାରଣ ଲୋକଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉଛି, ତାହେଲେ ଏପରି ନିୟମ କାହିଁକି କରାଯିବନି? ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଆଇନ ତା ବାଟରେ ଯିବ, ତ ଆଇନଟା ଅପରାଜିତା ଷଡଙ୍ଗୀ ମ୍ୟାଡମଙ୍କୁ କଣ ଦେଖିପାରିଲା ଏବଂ ଏଇ ମ୍ୟାଡମଙ୍କୁ ଦେଖିପାରିଲାନି? କାହିଁକି ନା ଏଇଟା ବିବିଏ ସାରୁ ବହୁତ ଦୂରରେ ଅଛି, ଆପଣ କହୁନାହାନ୍ତି ଏହାର ଜବାବ କିଏ ଦବ? ଓକେ ମ୍ୟାଡମ, ସତରୂପା ମିଶ୍ର ଆମ ସହିତ ଅଛନ୍ତି, ବିଜେପି ନେତ୍ରୀ। ମ୍ୟାଡମ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଅପରାଜିତା ଷଡଙ୍ଗୀଙ୍କ ବିରୋଧରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ହେଉଥିଲା, ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ ଠିକ ସେଇଭଳି କାର୍ଯ୍ୟାନୁଷ୍ଠାନ ହେବ ନା ହେବ ନାହିଁ? ମୁଁ ତ କାଇଁ ବିଲକୁଲ ବି ଭାବୁନି। ଅପରାଜିତା ଷଡଙ୍ଗୀ ବିରୋଧୀ ଦଳର ନେତ୍ରୀ ଥିଲେ, ସେଥିପାଇଁ ତାଙ୍କ ଏଗେନଷ୍ଟ ଆକ୍ସନ ନିଆଗଲା। ତେଣୁକରି ସ୍ନେହାଙ୍ଗିନୀ ଛୁରିଆ ଶାସକ ଦଳର ଜଣେ ନେତ୍ରୀ, ସେ ଶାସକ ଦଳର ବର୍ତ୍ତମାନର ଷ୍ଟାଣ୍ଡିଂ ଏମଏଲଏ, ପୂର୍ବତନ ମନ୍ତ୍ରୀ ଥିଲେ। ତେଣୁ ମୁଁ କାଇଁ ଭାବୁନି ସରକାର ତାଙ୍କ ଏଗେନଷ୍ଟରେ କୌଣସି ବି ଆକ୍ସନ ନେବେ। କାହିଁକି ନା ମୋ ମତରେ ଏ ସରକାରଙ୍କର ଦୋମୁହା ନୀତି ଚାଲିଛି। ପ୍ରଥମ ପଟେ ଯଦି ତମେ ବିଜେଡିରେ ସାମିଲ ହବ, ନେତା କିମ୍ବା ମନ୍ତ୍ରୀ ହବ, ତାହେଲେ ତମେ ସବୁ କଟକଣାକୁ ଖୁଲମଖୁଲା ଉଲ୍ଲଙ୍ଘନ କରିପାରିବ, କାରଣ ତୁମ ପଛରେ କଲେକ୍ଟରଠାରୁ ଆରମ୍ଭ କରି ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ପ୍ରକାର ସରକାରୀ କଳବଳର ସପୋର୍ଟ ରହିବ, ଯାହାକି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମଙ୍କ କ୍ଷେତ୍ରରେ ଘଟିଗଲା। ଆପଣ ଯୋଉଭଳିଆ ଭାବରେ ଆପଣଙ୍କର ମାନେ ଉଦ୍ଘାଟନ କଲେ, ସେ ଯୋଉ କେନାଲ ହଉ ବା ରାସ୍ତା ନିର୍ମାଣ ହଉ ଯୋଉ ପ୍ରକାର କଲେ, ତ ସେଟା କାହା ସପୋର୍ଟରେ କଲେ? କାହିଁ କାରଣ ଏଥିପାଇଁ ସେ କରିପାରିଲେ ଯେ ସେ ସରକାରୀ ଦଳରେ ଅଛନ୍ତି। କିନ୍ତୁ ଯଦି ସରକାରୀ ଦଳର ସେ ଭାଇ ମିସ୍ ୟୁଟିଲାଇଜେସନ ହଉନି, ତାହେଲେ ମୁଁ ଏତିକି କହିବି, ନବୀନ ସରକାରଙ୍କର ହାତ ମୁଠା ବହୁତ ହୁଏ ଦୁର୍ବଳ ହେଇଯାଇଛି। ସେ ତାଙ୍କ ଅମାନିଆ ମନ୍ତ୍ରିମଣ୍ଡଳକୁ ବହୁତ କଣ୍ଟ୍ରୋଲ ବିଜେଡିରେ ରହିଲେ ଯଦି କୌଣସି ଭୁଲ ଭାଲ କରୁଛି ତାହେଲେ କଣ ସାତ ଖୁନ ମାଫ? ଯେ ଶାସକ ଦଳର କର୍ମୀ ନେତାଙ୍କୁ ସାତ ଖୁନ ମାଫ କି? ସେଇଆ ନ ହେଇଥିଲେ ଗତକାଲି ଆପଣ ଦେଖିଛନ୍ତି ଆମର ରାଉରକେଲାର ଯିଏ ବିଧାୟକ ଥିଲେ ସୁବ୍ରତ ରାଇ, ସେ କୋଭିଡ ପଜିଟିଭ ହେଇ କୋଉ ଭଳିଆ ଭାବେ ଖୁଲମଖୁଲା ବିଚରଣ କରିପାରିଲେ? ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଚିତ୍ର, ସରକାରୀ ଦଳର ବଡ ବଡ ନେତା ମନ୍ତ୍ରୀ ମାନେ କୋଭିଡ କଟକଣାକୁ ଫୁ କରି ଦଉଛନ୍ତି। ଏପଟେ ସରକାର କହୁଛନ୍ତି ଯେ ଆମେ କୋଭିଡ ପରିଚାଳନା କ୍ଷେତ୍ରରେ ସର୍ବଶ୍ରେଷ୍ଠ। ସେମାନେ ପ୍ରଥମ ଥରକ ଯେତେବେଳେ କୋଭିଡର ଯେତେବେଳେ ଇଏ ହେଇଥିଲା, ସ୍ପ୍ରେଡ ହେଇଥିଲା, ସେତେବେଳେ ସୁପରିଚାଳନା ପାଇଁ ବାହା ବାହାନ ପଠେଇଥିଲେ। ବର୍ତ୍ତମାନ ସେମାନେ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ପଠାଇକିରି ବାହା ବାହାନ ହଉଛନ୍ତି, ସବୁଆଡେ କହୁଛନ୍ତି ବାହା ବାହାର ପ୍ରଚାର ସେ ବର୍ତ୍ତମାନ କରିଛନ୍ତି, ବାହା ବାହା ନବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ନିଜ ଦଳର ଅମାନିଆ ମାନଙ୍କୁ କଣ୍ଟ୍ରୋଲ କରିବାରେ ବର୍ତ୍ତମାନ ନବୀନ ସରକାର ସମ୍ପୂର୍ଣ୍ଣ ଅସମର୍ଥ। ଆଇଦର ତାଙ୍କର ହାତ ମୁଠା ଢିଲା ହେଇଯାଇଛି, କିମ୍ବା ସେ ଖୁଲମଖୁଲା କହୁଛନ୍ତି ଯେ ବିଜେଡିରେ ସାମିଲ ଥିବା ସବୁ ନେତା ମନ୍ତ୍ରୀ ମାନେ କିଛି ବି କରିପାରିବେ, ସେମାନଙ୍କ ସାଥ ଖୁନ ମାପ। ଓକେ, ତ ମଳୟ ଭୋଇ ଆମ ପ୍ରତିନିଧି ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କେବେ ଘଟିଥିଲା, ଏବଂ ଘଟଣା ପରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ତରଫରୁ କିଛି ଆକ୍ସନ ନିଆଯାଇଛି କି? ମଳୟ, ଏ ଘଟଣା କେବେ କର? ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟିଏ ପଟେ ସପ୍ତାହକ ସଟଡାଉନ ଚାଲିଛି ବିଭିନ୍ନ ସହରାଞ୍ଚଳ ମାନଙ୍କରେ, ଅନ୍ୟପଟେ ନିଜେ ବିଧାୟିକା ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଯାଇକି ନିଜର ଉନ୍ନୟନକ ମୂଳ କାର୍ଯ୍ୟ କରିଛନ୍ତି, ଇଏ ଘଟଣା ଯଦି କହିବା ପାଖାପାଖି ଏ ଘଟଣା ହଉଛି ଆଜି ଶନିବାର ଦିନର ଘଟଣା। ଇଏ ଯେହେତୁ କି ଅତାବିରା ନିର୍ବାଚନ ମଣ୍ଡଳୀରେ ଭେଟେନ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ପାଖାପାଖି 2-3 ସୋଲାର ପ୍ଲାଣ୍ଟର କାର୍ଯ୍ୟ ଚାଲିଥିଲା, ଏମିତିକି ଗୋଟିଏ କେନାଲ କଡ଼ର ରାସ୍ତା କାର୍ଯ୍ୟର ମଧ୍ୟ ଉନ୍ନତି କାର୍ଯ୍ୟ ମଧ୍ୟ ଚାଲିଥିଲା। ୟାକୁ ନେଇକି ଯେତେବେଳେ ଗତକାଲିଠୁ ମଧ୍ୟ ନିଜେ ବିଧାୟିକା ତାଙ୍କର ସହକର୍ମୀ ତାଙ୍କର ସମର୍ଥକ ମାନେ ଫେସବୁକରେ ପୋଷ୍ଟ କରିଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଆସନ୍ତାକାଲି ଏଭଳି କାର୍ଯ୍ୟ ରହିବ, କିନ୍ତୁ ଆଜି ମଧ୍ୟ ଯାହା ଚିତ୍ର ଦେଖୁଥିଲୁ ଆମେ ବ୍ରେଡେନ ବ୍ଲକର ଯେଉଁ ବିଭିନ୍ନ ରହିଥିଲା ଗାଁ ମାନଙ୍କରେ କାର୍ଯ୍ୟ, ସେଠି ମଧ୍ୟ ଶତାଧିକ ହଜାର ହଜାର ଲୋକକୁ ଭିଡ଼ ମେଲି କରିକି ବିଧାୟିକା ନିଜେ ଏଭଳି ଉନ୍ନୟନମୂଳକ କାର୍ଯ୍ୟ କରୁଥିଲେ, ଯେଉଁଥିରେ ଆମେ ଦେଖିଥିଲୁ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଅନେକ ଲୋକ ଯାହା ମୁଖ୍ୟମନ୍ତ୍ରୀ ନିଜେ କହନ୍ତି ଯେ ବର୍ତ୍ତମାନ ସମୟରେ କୋଭିଡ ସ୍ଥିତି ଓଡ଼ିଶାରେ ଅଧିକ ରହୁଛି, କୋଭିଡକୁ ନିୟମ ପାଳନ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, କିନ୍ତୁ ଏଠି ନିଜେ ବିଧାୟିକା ତାଙ୍କ ସମର୍ଥକଙ୍କ ସହିତ ଭିଡ଼ ଜମାଉଛନ୍ତି ହଜାର ହଜାର ଲୋକଙ୍କ ସହିତ, କାହାରି ପାଖରେ ମାସ୍କ ଅନେକ ଲୋକ ବ୍ୟବହାର କରୁଛନ୍ତି, ତ ଅନେକ ଲୋକ ସାମାଜିକ ଦୂରତା ମଧ୍ୟ ନିଜେ ପୁରା
ଉପରେ ଭୁଲି ଯାଇଛନ୍ତି। ନିଶ୍ଚିତ ରୂପେ ଦେଖିବା ଯେତେବେଳେ ବିଧାୟିକା ଯେଉଁ ସ୍ଥାନରେ ଉପସ୍ଥିତ ରହୁଛନ୍ତି, ବିଧାୟିକା ନିଜେ ସେଠି ତାଙ୍କର ଗୋଟେ ଦାୟିତ୍ୱ ରହୁଥିଲା, ଯେତିକି ସେ ତାଙ୍କ ନିର୍ବାଚନ ମଣ୍ଡଳୀର ଏ କାର୍ଯ୍ୟ ସେ ନିଜେ ଲୋକଙ୍କୁ ବୁଝେଇବା କଥା ଯେ ଏହି ସ୍ଥାନରେ କୋଭିଡ ଅଛି, ତ ଲୋକଙ୍କ କୌଣସି ପ୍ରକାର କୋଭିଡ ନିୟମକୁ ପାଳନ କରିବା କଥା ବୋଲି ଲୋକଙ୍କୁ ବୁଝେଇବା କଥା। କିନ୍ତୁ ନିଜେ ବିଧାୟିକା ସେଠି ଉପସ୍ଥିତ ଅଛନ୍ତି, ନିଜେ ମଧ୍ୟ ବିଧାୟିକା ବଡ ଭୁଲ କରିଛନ୍ତି। ଆପଣ ଜାଣିଥିବେ ଗତ 21 ତାରିଖ ବରଗଡ଼ ଜିଲ୍ଲା ପ୍ରଶାସନ ନିଜେ କୋଭିଡ କଟକଣା ଜାରି କରିଥିଲା ଯେ ବରଗଡ଼ ଜିଲ୍ଲାରେ, ଯେହେତୁକି ଆପଣ ଜାଣିଥିବେ ବରଗଡ଼ ଜିଲ୍ଲା ହଉଛି ସୀମାନ୍ତ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା, ବରଗଡ଼ରେ ମଧ୍ୟ ଆପଣ ଜାଣିଥିବେ ଛତିଶଗଡ଼ରୁ ଯୋଉ ଲାଗି ରହିଛି, ତ ୟାକୁ ନେଇକି କୋଭିଡ ସଂକ୍ରମଣ ବରଗଡ଼ରେ ବଢିଛି। ୟାକୁ ନେଇକି ଜିଲ୍ଲା ପ୍ରଶାସନ ଗତ 21 ତାରିଖ ମଧ୍ୟ ପୁରାପୁରି ନୋଟିସ ଦେଇଥିଲା ଯେ ଜିଲ୍ଲାରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ବିବାହ ମହୋତ୍ସବ ଏହି ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମକୁ କଟକଣା ଲଗାଇଛି। ତ ନିଶ୍ଚିତ ରୂପେ ଦେଖିବା ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ନିଜେ ନିୟମ କରୁଛି, ଅନ୍ୟପଟେ ନିଜେ ଜିଲ୍ଲାର ଜଣେ ପୂର୍ବତନ ମନ୍ତ୍ରୀ ବା ତଥା ବର୍ତ୍ତମାନର ବିଧାୟିକା ଏଭଳି ନିୟମକୁ ଖୋଲାଖୋଲି ଭାବେ ବର୍ତ୍ତମାନ ସମୟରେ ଉଲ୍ଲଙ୍ଘନ କରୁଥିବା ମଧ୍ୟ ଯାହା ଦେଖାପଡ଼ୁଛି। ନିଶ୍ଚିତ ପକ୍ଷେ ଦେଖିବା ଇଏ ଯେତେବେଳେ ବିଧାୟିକା ନିଜେ ନିର୍ବାଚନ ମଣ୍ଡଳୀରେ ଏଭଳି କୋଭିଡ ନିୟମକୁ ଉଲ୍ଲଙ୍ଘନ କାର୍ଯ୍ୟ କରୁଥିବା ବେଳେ ଲୋକଙ୍କ ମନରେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଜଣେ ନିଜେ ନିର୍ବାଚନ ମଣ୍ଡଳୀର ଜଣେ ମୁଖିଆ ଏଭଳି କାର୍ଯ୍ୟ କଲେ ଲୋକେ କିଭଳି ତାଙ୍କଠୁ ଶିଖିବେ, କ'ଣ ତାଙ୍କଠୁ ଶିଖିବେ, ଇଏ ପ୍ରଶ୍ନାର୍ଥ ବର୍ତ୍ତମାନ ସମୟରେ ଉଠୁଛି। ପ୍ରଫୁଲ୍ଲ ଓକେ ମ୍ୟାଡାମ ବିନୀତା ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆଇନ ଅନୁଯାୟୀ ଏହା କେତେ ଗୁରୁତର ଏକ ଅପରାଧ ଅଟେ, କାରଣ ଯେହେତୁ ଅନେକ ଲୋକ ମଧ୍ୟ ଏକତ୍ରିତ ହୋଇଛନ୍ତି କରୋନା ମହାମାରୀ ସମୟରେ, ଏବଂ କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଜଣେ ଆଇନଜୀବୀ ହିସାବରେ ଆପଣ କୁହନ୍ତୁ ତ ଆମ ଦର୍ଶକ ଜାଣନ୍ତୁ ଯେ ପ୍ରକୃତରେ କେତେ ବଡ଼ ଅପରାଧ ଏବଂ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଏବେ ଯୋଉ କୋଭିଡ ନିୟମ ହେଇଛି, ଏମେଣ୍ଡମେଣ୍ଟ ହେଇଛି April 10ରେ ହେଇଛି, ଦୁଇ ଥର ନିୟମ ଭାଙ୍ଗିଲେ ତା 2000 rupees ଫାଇନ୍ ଅଛି, ଏବଂ ତିନି ଥର ଯେତେବେଳେ ନିୟମ ଭାଙ୍ଗିବେ ସେତେବେଳେ 5000 ପର୍ଯ୍ୟନ୍ତ ଫାଇନ୍ ଅଛି। ଏବଂ ତାଙ୍କ କୋଭିଡ ନିୟମ କେମିତି କୋଉ ନିୟମରେ ତାଙ୍କର ନିୟମ ଉଲ୍ଲଙ୍ଘନ ହେଲା, ତାଙ୍କର ଗାଇଡଲାଇନ ହିସାବରେ କୋଭିଡ ନିୟମ ଯିଏ ଉଲ୍ଲଙ୍ଘନ କଲା ସେମାନଙ୍କ ହିସାବରେ ଫାଇନ୍ ନିର୍ଦ୍ଧାରିତ କରାଯାଇଛି। ଯେତେବେଳେ ଏଇସବୁ ନିୟମରେ ଅଛନ୍ତି ତାହେଲେ ଏଇଟା ସବୁ ସାଧାରଣ ଲୋକଙ୍କ ପାଇଁ ଲାଗୁଛି କି ସାଧାରଣ ଲୋକଙ୍କ ପାଇଁ ହିଁ ଏଇ ନିୟମ ବନା ହେଇଛି, କୌଣସି ବିଜେଡି ବିଧାୟିକା ନେତା ମନ୍ତ୍ରୀ ମାନଙ୍କ ପାଇଁ ଏଇ ନିୟମ ବନା ହେଇନି, ଏଇଟା ସିଧାସଳଖ ଭାବରେ ମୁଁ କହିଦଉଛି। ଯେତେବେଳେ ଏଇ ମିଟିଂ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମ, ଯେତେବେଳେ ମିଟିଂ କରିଛନ୍ତି ମତେ ଯାହା ଲାଗୁଛି ଏଇ ନିୟମ ତାଙ୍କ ଉପରେ ଲାଗୁ ହବନି ବୋଧେ, ଅର୍ଥାତ୍ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଆପଣଙ୍କର ଆଦୌ ବିଶ୍ୱାସ ନାହିଁ? ଆଇନ ଶୃଙ୍ଖଳା ଉପରେ ବିଶ୍ୱାସ ଅଛି, କିନ୍ତୁ ଲାଗୁଛି ଯେତେବେଳେ ଏଇ ସବୁ ବିଜେଡିର ବିଧାୟକ ବିଧାୟିକା ସବୁ ନିୟମ ଉଲ୍ଲଙ୍ଘନ କରୁଛନ୍ତି, କାହିଁ ଏମିତି ଲାଗୁନି କି ଯେତେବେଳେ ଆଇନ ଶୃଙ୍ଖଳା ୟାଙ୍କର ଉପରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ? କାରଣ ଯଦି କରାଯାଇଥାନ୍ତା ଏବେ କ୍ୱିକଲି ଆକ୍ସନ ହେଇଥାନ୍ତା, ସେଇ ଟାଇମରେ ହିଁ ଆକ୍ସନ ହେଇଥାନ୍ତା, ଯୋଉଟା କି ଏବେ ପର୍ଯ୍ୟନ୍ତ ହେଇନାହିଁ। ତ ଲାଗୁନି କୋଉ ହିସାବରେ ଏମାନଙ୍କ ଉପରେ କିଛି ଆକ୍ସନ ହବ, କାରଣ ସେମାନେ ପାୱାରରେ ଅଛନ୍ତି, ପୋଜିସନରେ ଅଛନ୍ତି, ସେମାନେ ସମସ୍ତଙ୍କୁ କହୁଛନ୍ତି ଆମେ ସମସ୍ତଙ୍କୁ ଦେଖେଇବା ପାଇଁ ଚାହୁଁଛନ୍ତି ଆମେ ସବୁକିଛି, ତ ସେଇଥିପାଇଁ ଏମାନଙ୍କ ପାଇଁ କୌଣସି ନିୟମ ଅଛି ମତେ ତ କାହିଁ ଲାଗୁନି। ତ କୁହାଯାଇ ପାରିବ ନା ଯଦି ବାଡ ଯଦି କ୍ଷେତ ଖାଇବ ତାହେଲେ କୋଉଠି ଯାଇକି ପରୁଚାଇବ ଯେ କେଉଁଭଳି ଭାବେ କ୍ଷେତକୁ ରକ୍ଷା କରାଯିବ? ତ ଆମ ସହିତ ସତରୂପା ମିଶ୍ର, ବିଜେପି ନେତ୍ରୀ ଅଛନ୍ତି। ମ୍ୟାଡ଼ାମ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ବିଜେପି ଏ ଘଟଣାକୁ ନେଇ ପ୍ରତିବାଦ କରିବ ନା କରିବ ନାହିଁ? ଗୋଟେ ପଟେ ସାଧାରଣ ଲୋକେ କେଉଁଠି ନା କେଉଁଠି ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସଟ୍ଡାଉନ୍ କରାଯାଉଛି, ନାଇଟ୍ କର୍ଫ୍ୟୁ କରାଯାଉଛି, କିନ୍ତୁ ସେପଟେ ଶାସକ ଦଳର ବିଧାୟିକା ଖୁଲମ ଖୁଲା ନିୟମର ଉଲ୍ଲଙ୍ଘନ କରୁଛନ୍ତି। କିନ୍ତୁ ବିଜେପି ସବୁବେଳେ ପାଇଁ ଜନତାଙ୍କ ସପକ୍ଷରେ ଅଛି। ଏଠି ଯୋଉଭଳି ଭାବରେ ଶାସକ ଦଳର ନେତା ମନ୍ତ୍ରୀ ମାନେ ମଳୟ ଭୋଇ ଆମ ପ୍ରତିନିଧି ଅଛନ୍ତି। ମଳୟ, ଜାଣିବାକୁ ଚାହୁଁଛେ ପ୍ରକୃତରେ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ତରଫରୁ କିଛି ଆକ୍ସନ ନିଆଯାଇଛି ନା ନିଆଯାଇ ନାହିଁ, ନା ଜିଲ୍ଲା ପ୍ରଶାସନ ଏବେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି? ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏ ଘଟଣା ଯେତିକି ଆଜି ଶନିବାର ଦିନକ ଘଟଣା ହେଇଛି, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପାଖକୁ ବହୁତ ଖବର ପହଞ୍ଚିଯିବ ନାହିଁ, କାହିଁକି ନା ଇଏ ଯେଉଁ ଭେଡେନ ଅଞ୍ଚଳ ରହିଛି, ଇଏ ଭେଡେନ ପାଖାପାଖି ବରଗଡ଼ରୁ ପାଖ ବ୍ଲକଟା ନିଶ୍ଚିତ ପକ୍ଷେ ଜିଲ୍ଲା ପ୍ରଶାସନ ପାଖକୁ ଖବର ପହଞ୍ଚିଯିବ ନାହିଁ। କିନ୍ତୁ ଅନ୍ୟପଟେ ଦେଖିବାର କଥା ରହିଲା ଯେ ଜିଲ୍ଲା ପ୍ରଶାସନ ଏ କଥାକୁ କେତେ ଗୁରୁତ୍ୱ ସହ ନେବ, କାହିଁକି ନା ନିଜେ ଯେତେବେଳେ ଜିଲ୍ଲା ପ୍ରଶାସନ ନିଜେ ବରଗଡ଼ ଜିଲ୍ଲାପାଳ ନିଜେ ନିୟମ ତିଆରି କରିଛନ୍ତି ଯେ ନିଜ ଜିଲ୍ଲାରେ କୌଣସି ପ୍ରକାର କୋଭିଡ ସଂକ୍ରମଣ ନ ବଢୁ, କୋଭିଡ କଟକଣାକୁ ଲୋକେ କିଭଳି ପାଳନ କରନ୍ତୁ, କୋଭିଡ କଟକଣାକୁ ଲୋକେ କିଭଳି ମାନନ୍ତୁ,
ତାକୁ ନେଇକି ଯେତେବେଳେ ନିଜେ ଜିଲ୍ଲାପାଳ ଇଏ ନିୟମ ତିଆରି କରିଛନ୍ତି ନିଜେ ନିର୍ଦ୍ଦେଶ ଦେଇଛନ୍ତି ତ ବିଶେଷ କରି ଦେଖିବା ଜିଲ୍ଲାପାଳ ବିଧାୟକ ବିଧାୟିକାଙ୍କ ଉପରେ କଣ କାର୍ଯ୍ୟ ନେବେ ବିଧାୟକଙ୍କ ଉପରକୁ କୌଣସି ପ୍ରକାର ପଚରା ଉଚରା କରିବେ କି ବିଧାୟକଙ୍କୁ କୌଣସି ପ୍ରକାର ଆକ୍ସନ ନେବେ କି ଇଏ ତ ବର୍ତ୍ତମାନ ସମୟରେ ସାରା ଜିଲ୍ଲାବାସୀ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ କରିବେ ଯେ ଯେତେବେଳେ ନିଜେ ବିଧାୟିକା ଗୋଟିଏ ପଟେ ନିୟମ ଭାଙ୍ଗୁଛନ୍ତି ଅନ୍ୟ ପଟେ ଆପଣ ଦେଖୁଥିବେ ଯେ ଜିଲ୍ଲାରେ ଯେଉଁ ସହରାଞ୍ଚଳ ମାନଙ୍କରେ ସଟ୍ଡାଉନ୍ ୱିକେଣ୍ଡରେ ସଟ୍ଡାଉନ୍ ଚାଲିଛି ସେଠି ଜାଣିଥିବେ ଯେଉଁମାନେ କୋଭିଡ ନିୟମ ଲଙ୍ଘନ କରିଛନ୍ତି ତାକୁ ଗୋଟେ ପ୍ରକାର ମୋଟା ଅଙ୍କର ଫାଇନ୍ ମଧ୍ୟ କାଟୁଛି ଏମିତିକି ସହର ଭିତରେ ଯେଉଁ ଦୋକାନ ମାନଙ୍କରେ ସାମାଜିକ ଦୂରତା ମାନୁଥିଲେ ସେଭଳି ଲୋକଙ୍କୁ ଫାଇନ୍ କାଟୁଛି କିନ୍ତୁ ଏଠି ନିଜେ ବିଧାୟିକା ସମସ୍ତ ନିୟମ କୋଭିଡର ଯେଉଁ ନିୟମ ରହିଛି ସମସ୍ତ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଙ୍ଘନ କରିଛନ୍ତି ତାଙ୍କୁ ଯେଉଁ ସମସ୍ତଙ୍କ ଥିଲେ ସେଥିରେ ଅନେକ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି ସମସ୍ତେ ସାମାଜିକ ଦୂରତା ବଢ଼ିଯାଇଛନ୍ତି ଇଏ ସମସ୍ତ ପୁରାପୁରି ଭାବେ ନିୟମକୁ ଉଲ୍ଲଙ୍ଘନ କରିଛନ୍ତି ନିଶ୍ଚିତ ପକ୍ଷରେ ଦେଖିବାକୁ ରହିଲା ଯେ ଜିଲ୍ଲା ପ୍ରଶାସନ ବା ବରଗଡ଼ ଜିଲ୍ଲାପାଳ ବିଧାୟକଙ୍କ ଉପରେ କଣ ଆକ୍ସନ ନେବେ ବିଧାୟକଙ୍କ ଉପରେ କଣ ଫାଇନ୍ ଲଗେଇବେ ଇଏ ତ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଉଠୁଛି ନା ଜିଲ୍ଲାପାଳ ଏ ଘଟଣା ଜାଣିସାରିଲା ପରେ ଚୁପ୍ ରହିବେ ନା ବିଧାୟକଙ୍କ ଉପରେ କୌଣସି ଆକ୍ସନ ନେବେ ଇଏ ତ ବର୍ତ୍ତମାନ ସମୟରେ ସାରା ଜିଲ୍ଲାବାସୀ ମଧ୍ୟ ପ୍ରଶ୍ନ କରିବେ ଇଏ ସମସ୍ତଙ୍କ ମନରେ ବଡ ପ୍ରଶ୍ନ ଉଠିବ ଯେ ବରଗଡ଼ ଜିଲ୍ଲାପାଳ ବିଧାୟିକା ଶ୍ରେଣୀ ଛୁଇବା ଉପରେ କଣ ଆକ୍ସନ ନେବେ ବୋଲି ମ୍ୟାଡାମ ସତରୂପା ମିଶ୍ର ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଜିଲ୍ଲା ପ୍ରଶାସନ ଏନେଇ କାର୍ଯ୍ୟାନୁଷ୍ଠାନ ନେବ ଆପଣଙ୍କର ଭରସା ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ଯେଭଳି କୁହନ୍ତି ଯେ ଆଇନ ତା ବାଟରେ ଯିବ ଏଠି ଆଇନ ତା ବାଟରେ ଯିବ ତ ପ୍ରଥମ କଥା ସେଠାକାର କଲେକ୍ଟର ଯୋଉ 21 ତାରିଖରେ ଯୋଉ ଘୋଷଣା କରିଥିଲେ ଯୋଉ ମାସ୍କ ଗ୍ୟାଦରିଂ ହବାକୁ ଆଭଏଡ କରିବା ପାଇଁ ନିବେଦନ କରିଥିଲେ ପ୍ରଥମ କଥା ରୁଲିଂ ପାର୍ଟିର ଏମଏଲଏ ମହୋଦୟ ତାକୁ ଆଗ ଅବମାନନା କଲେ ବୋଧହୁଏ ମୁଁ ଭାବୁଛି ସେଠାକାର କଲେକ୍ଟର ଆଉ ବିଧାୟକଙ୍କ ମଧ୍ୟରେ ହୁଏତ ତାଳମେଳ ନାହିଁ କିମ୍ବା ସେପଟୁ ବ୍ୟାକ୍ରୁ ବୋଧେ କିଛି ନିର୍ଦ୍ଦେଶ ମିଳିଛି ଯେ ବିଧାୟିକା ଯାହା କରିବେ ସାଇଲେଣ୍ଟଲି ପ୍ରଶାସନିକ କଳର ଅଧିକାରୀମାନେ ନିରବ ଦ୍ରଷ୍ଟା ସାଜିକି ନିଜ କାମର ଚଲେଇ ନେବେ ତୁଳେଇ ନେବେ ମୁଁ କହିବା କଥା ଯଦି ବିଧାୟିକା ନିହାତି ଭାବରେ ଜଣେ ମାନେ ନିଜର ରୋଲ କୁ ଠିକ ସେ ସମାଜ ସେବା କରିବା ଦରକାର ସେ ନିହାତି କୋଭିଡର ଏଇ ଯୋଉ ଅସମ୍ଭାଳ ସ୍ଥିତି ହେଇଛି ତାକୁ ନିହାତି ଭାବେ ହୃଦୟଙ୍ଗମ କରିକି ସେ ନିଜେ ଆଭଏଡ କରିବା କଥା କାରଣ ବରଗଡ଼ ଜିଲ୍ଲାପାଳ 21 ତାରିଖରେ କୋଭିଡ ସଂକ୍ରମଣ ଯୋଗୁଁ ଜିଲ୍ଲାରେ କୌଣସି ଧାର୍ମିକ ସଭା ବା ରାଜନୈତିକ ସଭା ବା କୌଣସି ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ କରିବାକୁ ବାରଣ ଲଗାଇଥିଲେ ରୋକ ଲଗାଇଥିଲେ ତା ସତ୍ତ୍ୱେ ସ୍ନେହାଙ୍ଗିନୀ ଛୁରିଆ ଏତେ ବଡ଼ ସଭା କଲେ ଏତେ ଲୋକ ମେଳି ହେଲେ ଜିଲ୍ଲା ପ୍ରଶାସନ ପାଖରେ ଖବର କେମିତି ପହଞ୍ଚିଲା ନାହିଁ ତ ଜିଲ୍ଲା ପ୍ରଶାସନ କାଠଗଡ଼ାକୁ ଆସୁଛି ନା ଆସୁନାହିଁ ନିଶ୍ଚିନ୍ତ ଆସିବ କିନ୍ତୁ ମୁଁ ତ ସେଇ କଥା କହିବାକୁ ଚାହୁଁଛି ମୁଁ ଆପଣଙ୍କର ଏ ପ୍ରଶ୍ନର ଜବାବ ରଖିବାକୁ ଏକଥା ନିଶ୍ଚିନ୍ତ କହିବି ଯେ ବୋଧହୁଏ ସରକାରୀ କଳ ଯୋଉ ଅମଲାତନ୍ତ୍ର ରବର କଣ୍ଢେଇ ହେଇଯାଇଛନ୍ତି ଆମର ସରକାରୀ ଦଳ ପାଖରେ କାରଣ ସରକାର ଯେତେବେଳେ ତାଙ୍କ ବ୍ୟାକ୍ରେ ସପୋର୍ଟ କରୁଛନ୍ତି ଓକେ ଆମ ସହିତ ଆଇନଜୀବୀ ଅଛନ୍ତି ମ୍ୟାଡାମଙ୍କ ପାଖକୁ ଯିବା ଯେ ପ୍ରକୃତରେ ଜାଣିବା ଯେ କେଉଁଭଳି ଭାବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନା ଦରକାର ବିନୀତା ଦାସ ମ୍ୟାଡାମ ଅଛନ୍ତି ମ୍ୟାଡାମ ଦାସ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଜିଲ୍ଲା ପ୍ରଶାସନ କେମିତି ଜାଣିପାରିଲା ନାହିଁ ପୋଲିସ କେମିତି ଜାଣିପାରିଲା ନାହିଁ ଏବଂ ସମସ୍ତଙ୍କ ଅଜାଣତରେ ଏତେ ବଡ଼ ସଭା ହେଲା ଏତେ ଲୋକ ଗହଳି ହେଲେ କିନ୍ତୁ ଜିଲ୍ଲା ପ୍ରଶାସନ ଜାଣିପାରିଲା ନାହିଁ ତ ପ୍ରଶାସନରେ ଅପାରଗତା କି ନାହିଁ ଏଇଟା ତ ମୁଁ ନିଶ୍ଚିତ ଭାବରେ କହିବି କି ଜିଲ୍ଲା ପ୍ରଶାସନର ଏଇଠି ଭୁଲ ଅଛି ସେ ସବୁ ଜାଣି ଶୁଣିକିରି ଚୁପ୍ ରହିଛନ୍ତି କାରଣ ମୂଳ ଯୋଉଠୁ ଆରମ୍ଭ ହଉଛି ତ ସେମାନଙ୍କୁ ଦେଖିବାକୁ ଗଲେ ଗୋଟେ ପ୍ରକାର ବିଧାୟିକା ସ୍ତର ଏଇସବୁ କାର୍ଯ୍ୟକଳାପ ତାଙ୍କୁ ଭଲ ଭାବରେ ଜ୍ଞାତ ଥିଲା ନହେଲେ ଏଇସବୁ ଜିନିଷ ଗୋଟିଏ ନର୍ମାଲ ଗ୍ୟାଦରିଂ ହେଲେ ଯେତେବେଳେ ଆମର ଏବେ କୋଭିଡ ନିୟମ ହିସାବରେ ବାହାଘରରେ 50 ଜଣରୁ ଅଧିକ ହେଇପାରିବେନି 60 ଜଣ ହେଲେ ସେଇଠି ପୋଲିସ ପହଞ୍ଚି ଯାଉଛି ତ ଏତେ ବଡ ଗ୍ୟାଦରିଂ ହେଲା ପରେ ମଧ୍ୟ କେମିତି ପୋଲିସ ସେ ଜାଗାରେ ପହଞ୍ଚି ପାରିଲେନି କେମିତି ଜିଲ୍ଲା ପ୍ରଶାସନ ଜାଣିପାରିଲେନି ଏଇଟା ତ ସମସ୍ତଙ୍କର ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ କାରଣ ଏଇ ମିଟିଂ କରି ସ୍ନେହଗିନୀ ଛୁରିଆ ମ୍ୟାଡମ ତାଙ୍କର ମୁଖ୍ୟ ନେତାଙ୍କ କଥାକୁ ଅନୁକରଣ କରିଛନ୍ତି ଏଇଟା ସ୍ପଷ୍ଟ ଭାବରେ ଜଣାପଡି ଯାଉଛି କାରଣ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ନର୍ମାଲ ଏକ୍ସାମ୍ପଲଟେ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କଳାହାଣ୍ଡି ଆସିଥିଲେ ଇନ୍ଦିରାବସ୍ତିର ଲିଫ୍ଟ ପଏଣ୍ଟ ଉଦ୍ଘାଟନ କରିବା ପାଇଁ ସେତେବେଳେ 70 କୋଟି ଏମଏଲଏ ଏବଂ ମନ୍ତ୍ରୀଙ୍କୁ ନେଇ ଆସିଥିଲେ ସେଇଟା ସମସ୍ତେ ଜାଣିଛନ୍ତି ସେଇ ସମୟରେ ବଡ ମିଟିଂ ମଧ୍ୟ କରିଥିଲେ ଆଉ ଭର୍ଚୁଆଲ ରେଲି ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର 310 ଗୋଟି ପଞ୍ଚାୟତରେ ଏକା ସାଙ୍ଗରେ ନବୀନ ବାବୁ ବାର୍ତ୍ତା ଦେଲେ ତାଙ୍କୁ କେବେ କିଏ ଉଲ୍ଲଙ୍ଘନ କଲେ ବୋଲି କହିପାରିବେ ନାହିଁ ସେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ମଧ୍ୟ ସେୟା କଲେ ତାଙ୍କୁ ତ କିଏ ପଚାରିବା ଲୋକ ନାହାନ୍ତି କିଏ ନୋଟିସ ପଠେଇବ କି ପଠେଇବେନି ଗୁରୁଜନ ମାନେ ଯାହା କରନ୍ତି ସାଧାରଣ ପ୍ରାଣୀ ମଧ୍ୟ ତାଙ୍କୁ ଅନୁକରଣ କରନ୍ତି ଏଇଟା ଏ ହିମାଙ୍ଗିନୀ ହିମାଙ୍ଗିନୀ ମ୍ୟାଡମ ଏହାର ଗୋଟେ ଜଳନ୍ତା ଉଦାହରଣ ଦେଇଛନ୍ତି
କାରଣ ଏଇସବୁ ଜିନିଷ ଯେତେବେଳେ ଜିଲ୍ଲା ପ୍ରଶାସନର ନାକ ତଳେ ହଉଛି ତ କେମିତି ସେ ଜାଣିପାରିଲେ ନା। बिल्कुल, तो जिला प्रशासन मध्य काठगड़ा को आसुचि जे जिला प्रशासन प्रशासनिक अधिकारी केंभली जानिपाले नाही जे स्नेहांगिनी छुरिया एते बड़ सभार आयोजन करुछंती एवं एते संख्यक लोक सेठी गहळी होउछंती बा जनगहळी होउछि। मळय शेष रिएक्शन आपनठो नेबाकु चाहिबी जे प्रकृति रे जानिबाकु चाहिबी ए घटना सामना को आसिबा परे स्थानीय अंचल रे प्रतिक्रिया कोन लोके कोन कहउछंती प्रकृति रे। ଦେଖନ୍ତୁ ଯେତେବେଳେ ଘଟଣା ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲ ହେବାକୁ ଲାଗିଲାଣି, ଅନ୍ୟପଟେ ଯେଉଁ ଚର୍ଚ୍ଚା ହେଉଛି ଯେ ନିଜେ ବିଧାୟିକା ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଭାବେ କୋଭିଡ କଟକଣାକୁ ଖୋଲାଖୋଲି ଭାବେ ଯେତେବେଳେ ଉଲ୍ଲଙ୍ଘନ କରା କଥା ସମୟରେ ସାମ୍ନାକୁ ଆସିଛି, ତ ନିଶ୍ଚିତ ରୂପେ ଲୋକଙ୍କ ମନରେ ବଡ ପ୍ରଶ୍ନଟି ହେବ ଯେ ବିଧାୟିକାଙ୍କ ଉପରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେବ। ଆପଣ ଅନ୍ୟ କଥା ଦେଖନ୍ତୁ ଯେ କିଛିଦିନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଲୋକେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମାନନ୍ତୁ, ସମସ୍ତ କୋଭିଡ କଟକଣାକୁ ମାନନ୍ତୁ ବୋଲି ନିଜେ ଅପିଲ କରିଥିଲେ ସାରା ରାଜ୍ୟକୁ ସାରା ରାଜ୍ୟବାସୀଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା ଯେ ନିଜେ ତାଙ୍କର ଶାସକ ଦଳ ନିଜେ ଜଣେ ବିଧାୟିକା ଏଭଳି ସରକାରଙ୍କ ଯୋଉ ନିର୍ଦ୍ଦେଶ ଥିଲା ନିର୍ଦ୍ଦେଶକୁ ପୁରାପୁରି ଭାବେ ଖୋଲାଖୋଲା ଉଲ୍ଲଙ୍ଘନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତ ନିଶ୍ଚିତ ରୂପେ ଏଠି ପ୍ରଶ୍ନ ଉଠୁଛି ଯେ ନିଜେ ଶାସକ ଦଳ ଯେତେବେଳେ ଥାଇକି ମଧ୍ୟ ଏଭଳି ଘଟଣା ଘଟୁଛନ୍ତି, ତ ସରକାର ତାଙ୍କ ଉପରେ କଣ ପଦକ୍ଷେପ ନେଇପାରନ୍ତି, ନିଜେ ନବୀନ ନିଜେ ରାଜ୍ୟର ମୁଖିଆ ନିଜର ନିଜର ବିଧାୟକଙ୍କ ଉପରେ କଣ ଆକ୍ସନ ନେଇପାରନ୍ତି, କି ଜିଲ୍ଲାପାଳ ଯେତିକି ବରଗଡ଼ ଜିଲ୍ଲାପାଳ ଇଏ ନିଜେ ବିଧାୟକଙ୍କ ଉପରେ କଣ ଆକ୍ସନ ନେଇପାରନ୍ତି କି ବୋଲି ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଉଠୁଛି। ତ ନିଶ୍ଚିତ ରୂପେ ଦେଖିବା ବରଗଡ଼ ଜିଲ୍ଲାବାସୀ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି ଯେ ଜଣେ ବିଧାୟିକା ଯଦି ଏଭଳି ବଡ ଭୁଲ କରିବେ ସାରା ଜିଲ୍ଲାବାସୀ କିଭଳି କାହିଁକି ନା ବର୍ତ୍ତମାନ ସମୟରେ ଇଏ କଥାକୁ ନେଇକି ପ୍ରଶ୍ନ ଉଠେଇବେନି, କାହିଁକି ନା ଯେତେବେଳେ ଆପଣ ଦେଖୁଥିବେ ଯେ ଯେଉଁ ଛୋଟ କିଏ ମାସ୍କ ନ ପିନ୍ଧିଲେ ସାମାଜିକ ଦୂରତା ନ ମାନିଲେ ପୋଲିସ ତାଙ୍କଠୁ ମୋଟାଙ୍କର ଫାଇନ ମଧ୍ୟ ବର୍ତ୍ତମାନ ସମୟରେ କାଟୁଥିବାର ମଧ୍ୟ ଯାହା ଜଣାପଡୁଛି। କିନ୍ତୁ ଏଠି ନିଜେ ବିଧାୟିକା ଆଉ ବର୍ତ୍ତମାନ ସମୟରେ ସମସ୍ତ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି। ୟାକୁ ବଡ ପ୍ରଶ୍ନ ଯେ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଉଥିବା ପୋଲିସ ପ୍ରଶାସନ ବିଧାୟକଙ୍କ ଏହି କାର୍ଯ୍ୟକଳାପକୁ ନେଇ କୌଣସି ଆକ୍ସନ ନେଉଛି ତ? ଜିଲ୍ଲା ପ୍ରଶାସନ ନାକ ତଳେ ଏଭଳି ଭାବେ ରାଜନୈତିକ ସଭା ହେଉଛି, ଲୋକଙ୍କୁ ମେଳି କରୁଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, କିନ୍ତୁ କେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପାଖରେ ଖବର ରହୁନାହିଁ ତା ମଧ୍ୟ ବଡ଼ ପ୍ରଶ୍ନ। ଆଉ ଆଇନ ତା ବାଟରେ ଯିବ ବୋଲି ସବୁବେଳେ କହୁଥିବା ସରକାର ସରକାର ଏବଂ ଦଳୀୟ ନେତା ସବୁଠାରୁ ବଡ଼ ନେତା ନବୀନ ପଟ୍ଟନାୟକ ମଧ୍ୟ କୁହନ୍ତି ଯେ ଯେଉଁମାନେ ଅମାନ୍ୟ ହେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ବିନୀତା ଦାସ, ସତରୂପା ମିଶ୍ର, ବିଜେପି ନେତ୍ରୀ ଆମ ସହିତ ସାମିଲ ହୋଇଥିବାରୁ। ମଳୟ ଭୋଇ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ସାମିଲ ହୋଇ ଅନେକ ଇନଫର୍ମେସନ୍ ଆମକୁ ଦେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନା କେଇଠି ରଖୁଛୁ, ନମସ୍କାର।